ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ବିହାର ଷ୍ଟାଇଲ୍ ଚିକେନ୍ ଝୋଳ। ସେଥିପାଇଁ ମୁଁ ଚିକେନ୍କୁ ଭଲ ଭାବେ ଧୋଇ ନେଇ ଆସିଛି ଆଉ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି, ହଳଦୀ ପାଉଡ଼ର ବି ଦେଇକି ଏବେ ଆମେ ଲୁଣ ବି ଦେଇଦେବା। ଲୁଣ ଦେଇକି ସେଥିରେ ଭଲସେ ଗୋଳେଇ ନେଇଯିବା। ଦେଖିପାରୁଥିବେ, ଏଇଠି ଆମର ଚିକେନଟା ଭଲ ଭାବେ ଗୋଳି ହେଇଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 3ରୁ 4ଟା ପିଆଜ କାଟି ନେଇଯାଇଛି, 2ଟା ଟମାଟୋ କାଟି ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ଆଳୁ 2ଟା ଏମିତି କାଟିକି ନେଇଯାଇଛି। ଏବେ ଆମେ କଡ଼େଇରେ ତେଲ ଗରମ କରିବା ଆଉ ସେଥିରେ ଚିକେନ୍ ଦେଇ ଭଲସେ ଭାଜିବା। ଏଠି ଆମର ଚିକେନଟି ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ପ୍ରେସରରେ ଏବେ ତେଲ ଦେଇ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ନେଇଯାଇଛି କିଛି ଜିରା, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ଡାଲଚିନି, 2ଟା ଗୁଜୁରାତି ଆଉ 4ରୁ 5ଟା ଗୋଲମରିଚ। ଏବେ ଗୋଟା ମସଲାକୁ କିଛି ସମୟ ଭାଜିବା। ଏବେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଆମର ପିଆଜଟି ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏ କିଛି ସମୟ କଷିବା। ଏବେ ସେଥିରେ ଆମେ ରେଡ଼୍ ଚିଲ୍ଲି ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା ଦେଇ ଆଉ ଟିକିଏ କଷିବା। ଏବେ ସେଥିରେ ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇ ଅଳ୍ପ ଟିକେ ପାଣି ଦେବା। ମୋତେ ଶୁଖିଲା ଲାଗିଲା, ମୁଁ ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇକି କିଛି ସମୟ କଷିବା ପରେ ଏବେ ଆମେ ଆଳୁ ଟମାଟୋ ଦେଇ ଆଉ କିଛି ସମୟ କଷିବା। ଏଇଠି ଆମର ଭଲସେ କଷି ହେଇଯାଇଛି। ଏବେ ଆମେ ଭାଜି ରଖିଥିବା ଚିକେନ୍ ଗୁଡ଼ିକୁ ଦେଇଦେବା। ଏବେ ଆମେ ଚିକେନକୁ ଆଉ କିଛି ସମୟ କଷିବାକୁ ଛାଡ଼ିବା। ଏଇଠି ଆମର ଚିକେନଟି ଭଲ ଭାବେ କଷି ହେଇଯାଇଛି। ଏବେ ସେଥିରେ ଆମେ ପାଣି ଦେବା। ଏବେ ସେଥିରେ ଆମେ ଗୋଟେ ବୁଦା କଞ୍ଚା ରସୁଣ ପକାଇବା। ଏବେ ଆମେ କଭର୍ କରି 3ରୁ 4ଟା ସିଟି ପାଇଁ ଛାଡ଼ିବା। ଯେହେତୁ ଆମେ ଚିକେନକୁ ଭଲ ଭାବେ କଷି ନେଇଛେ, ସେଇଟା ବି ସିଝି ଯାଇଛି। ଏବେ ଆଳୁ ସିଝିବା ପାଇଁ ଆମେ 3ରୁ 4ଟା ସିଟି ପାଇଁ ଛାଡ଼ିବା। ଏଇଠି ଆମର 3ରୁ 4ଟା ସିଟି ହେଇଯାଇଛି। ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଚିକେନଟା ପୁରା କେତେ କଲରଫୁଲ୍ ଦେଖାହେଉଛି ଆଉ ରସୁଣଟା ବି ସେଥିରେ ଯେଉଁ ଫ୍ଲେଭରଟା ଆସୁଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଆମେ ସେଥିରେ ଗରମ ମସଲା ଦେବା ଆଉ କିଛି ଧନିଆ ପତ୍ର ବି ଦେଇଦେବା। ଯେହେତୁ ମୋ ପାଖେ କମ୍ କ୍ୱାଣ୍ଟିଟିର ଧନିଆ ପତ୍ର ଥିଲା, ମୁଁ ସେଥିପାଇଁ ଅଳ୍ପ ଦେଇଛି। ଆପଣମାନଙ୍କ ପାଖେ ଯଦି ବହୁତ ଅଛି, ଆଉ କିଛି ବେଶୀ ବି ଦେଇପାରିବେ। ଏଠି ଦେଖିପାରୁଥିବେ, ଆମର ଚିକେନଟା ବହୁତ ଭଲ ଭାବେ ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।